ଜୟ ଜଗନ୍ନାଥ। କାକଟପୁରର ମା ମଙ୍ଗଳାଙ୍କ ବିଷୟରେ କିଛି ଜାଣିବା। ଓଡ଼ିଶାର ପବିତ୍ର ମାଟିରେ ଏମିତି କିଛି ଦେବୀପୀଠ ରହିଛି ଯାହାର ରହସ୍ୟ ଆଜି ମଧ୍ୟ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଯୋଗାଇଥାଏ। ଏଇଭଳି ଏକ ପବିତ୍ର ସ୍ଥାନ ହେଉଛି ପୁରୀ ଜିଲ୍ଲାର କାକଟପୁର। ଏଠାରେ ବିରାଜମାନ ମା ମଙ୍ଗଳା। କିନ୍ତୁ ପ୍ରଶ୍ନ ହେଉଛି ମା ମଙ୍ଗଳା କାକଟପୁରକୁ କିପରି ଆସିଲେ? କାହିଁକି ମାଙ୍କ ନାମ ସହିତ କାକଟପୁରର ନାମ ଯୋଡ଼ିଗଲା? ଆଉ ସବୁଠାରୁ ବଡ଼ ରହସ୍ୟ, ଶ୍ରୀଜଗନ୍ନାଥଙ୍କ ନବକଳେବର ସମୟରେ ମା ମଙ୍ଗଳାଙ୍କ ଶରଣ କାହିଁକି ନିଆଯାଏ? ଏହି କାହାଣୀର ଉତ୍ତର ଲୁଚି ରହିଛି ଶତାବ୍ଦୀ ପୁରୁଣା ଲୋକବିଶ୍ୱାସ, ସାଧବ ପୁଅ, ପ୍ରାଚୀ ନଦୀ ଏବଂ ଏକ ରହସ୍ୟମୟ କାକର କାହାଣୀରେ। ବହୁ ପୁରୁଣା କାଳର କଥା, ଯେତେବେଳେ ଓଡ଼ିଶାର ସମୁଦ୍ର ତଟ ଅଞ୍ଚଳରେ ସାଧବମାନଙ୍କର ବାଣିଜ୍ୟ ବହୁ ପ୍ରସିଦ୍ଧ ଥିଲା। ବଡ଼ ବଡ଼ ନୌକାରେ ସାଧବମାନେ ସମୁଦ୍ର ପାର ହୋଇ ଦୂର ଦ୍ୱୀପ ଦେଶକୁ ବ୍ୟବସାୟ କରିବାକୁ ଯାଉଥିଲେ। ଲୋକକଥା, ଗୋଟିଏ ପରମ୍ପରା ଅନୁସାରେ ମା ମଙ୍ଗଳାଙ୍କ ଉପାସନାର ଏକ ପୁରୁଣା ସମ୍ପର୍କ ରହିଛି। ସାଧବ ପୁଅ ପରମ୍ପରା ସହିତ ଯୋଡ଼ି ଯାଇଛି। ବହୁ ଆଗରୁ ସାଧବ ପୁଅ ଦୂର ଦେଶରୁ ଫେରୁଥିଲା ବେଳେ ନିଜ ସହିତ ଏକ ଦିବ୍ୟ ଦେବୀ ବିଗ୍ରହ ନେଇ ଆସିଥିଲେ। ଆସିବା ସମୟରେ ଜୋର ଝଡ଼ ତୋଫାନ ହେଲା, ଆଉ ସେହି ଦିବ୍ୟ ଦେବୀ ବିଗ୍ରହ ପ୍ରାଚୀ ନଦୀରେ ଖସି ପଡ଼ିଲା। ସମୟ ଗଡ଼ି ଚାଲିଲା। ପ୍ରାଚୀ ନଦୀ କୂଳରେ ଗଢ଼ି ଉଠିଲା ଏକ ପ୍ରାଚୀନ ସଭ୍ୟତା। ନଦୀ ଥିଲା ଜୀବନର ଆଧାର। ସେହି ନଦୀ ପଥରେ ଲୋକଙ୍କ ଯାତାୟାତ, ବାଣିଜ୍ୟ ଓ ଧାର୍ମିକ ଯାତ୍ରା ଚାଲୁଥିଲା। କିନ୍ତୁ କେହି ଜାଣିନଥିଲେ ପ୍ରାଚୀ ନଦୀର ଗଭୀର ଜଳ ତଳେ ଲୁଚି ରହିଛି ଏକ ଦିବ୍ୟ ରହସ୍ୟ। ମା ମଙ୍ଗଳାଙ୍କ ବିଗ୍ରହ। ଦିନେ ପ୍ରାଚୀ ନଦୀରେ ହଠାତ୍ ଭୟଙ୍କର ବନ୍ୟା ଆସିଲା। ଆକାଶରେ କଳା ମେଘ, ଚାରିଆଡ଼େ ବର୍ଷା। ନଦୀର ଜଳ ଉଛୁଳି ଉଠିଲା। ଜଣେ ସାଧବ ପୁଅ ନୌକା ନେଇ ଫେରୁ ଫେରୁ ମଝିରେ ଫସିଗଲେ। ସେ ଯେତେ ଚେଷ୍ଟା କଲେ ମଧ୍ୟ ନୌକା ଆଗକୁ ଗଡ଼ିଲା ନାହିଁ। ମନେ ହେଉଥିଲା କିଛି ଅଦୃଶ୍ୟ ଶକ୍ତି ତାଙ୍କ ନୌକାକୁ ଧରି ରଖିଛି। ସାରା ରାତି ସେ ଭୟରେ କାଟିଲେ। ପ୍ରଭାତ ପୂର୍ବର ଅନ୍ଧକାର। ସାଧବ ପୁଅ ଆଖି ଲାଗିଗଲା। ଏହି ସମୟରେ ତାଙ୍କ ସ୍ୱପ୍ନରେ ଜଣେ ଦିବ୍ୟ ନାରୀ ପ୍ରକଟ ହେଲେ। ମୁହଁରେ ଅଦ୍ଭୁତ ତେଜ, ଆଖିରେ କରୁଣା। ସେ କହିଲେ, ମୁଁ ଏଇ ନଦୀର ଗଭୀର ଜଳ ମଧ୍ୟରେ ରହିଛି। ମୋତେ ଉଦ୍ଧାର କର। ଆଉ ଦେଖିବ, ଯେଉଁଠି ଗୋଟେ କାକ ଜଳ ମଧ୍ୟରେ ଉବୁଟୁବୁ ହେଉଥିବ, ସେହି ସ୍ଥାନ ଜଳ ଗର୍ଭରେ ମୁଁ ଅଛି। ମୋତେ ନେଇ ମଙ୍ଗଳପୁରରେ ପ୍ରତିଷ୍ଠା କର। ସାଧବ ପୁଅ ହଠାତ୍ ନିଦରୁ ଉଠି ପଡ଼ିଲେ। ସେ ବୁଝିଗଲେ ଏହା ସାଧାରଣ ସ୍ୱପ୍ନ ନୁହେଁ, ଏହା ମାଙ୍କ ଆଦେଶ। ସାଧବ ପୁଅ ନଦୀରେ ଡେଇଁ ପଡ଼ିଲେ। ଗଭୀର ଜଳ ଭିତରକୁ ଯାଇ ଖୋଜିବାକୁ ଲାଗିଲେ। କିଛି ସମୟ ପରେ ତାଙ୍କ ହାତରେ ଲାଗିଲା ଏକ ପବିତ୍ର ବିଗ୍ରହ। ସେ ତାହାକୁ ନେଇ ନଦୀରୁ ବାହାରି ଆସିଲେ। ସେହି ମୁହୂର୍ତ୍ତରେ ତାଙ୍କ ଆଖିରୁ ଲୁହ ଝରିଗଲା। ସେ ବୁଝିଲେ ମା ନିଜେ ତାଙ୍କୁ ନିଜର ସ୍ଥାନ ଦେଖାଇଛନ୍ତି। ମାଙ୍କ ଆଦେଶ ଅନୁସାରେ ବିଗ୍ରହକୁ ମଙ୍ଗଳପୁର ଅଞ୍ଚଳରେ ପ୍ରତିଷ୍ଠା କରାଗଲା। କିନ୍ତୁ ଏହାପରେ ଘଟିଲା ଆଉ ଏକ ଅଦ୍ଭୁତ ଘଟଣା। ସେହି କଳା କାକ ହଠାତ୍ ପ୍ରାଚୀ ନଦୀର ଏହି ସ୍ଥାନରେ ବୁଡ଼ିଗଲା। ସମୟ ବିତିଗଲା, କିନ୍ତୁ କାକଟି ଆଉ ଉପରକୁ ଆସିଲା ନାହିଁ। ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ସ୍ଥାନରୁ ମାଙ୍କ ବିଗ୍ରହ ମିଳିଥିଲା, ସେହି ସ୍ଥାନରେ କାକଟି ଅଟକି ରହିଥିବାର କଥା ଲୋକମୁଖରେ ପ୍ରଚଳିତ ହେଲା। ଓଡ଼ିଆ ଲୋକବ୍ୟାଖ୍ୟାରେ କାକ ଏବଂ ଅଟକିବା ଘଟଣା ସହ ଏହି ସ୍ଥାନର ନାମ କାକଟପୁର ହୋଇଥିବା କଥା କୁହାଯାଏ ଏବଂ ମା ହେଲେ କାକଟପୁରର ମଙ୍ଗଳା। ଦିନ ପରେ ଦିନ ବିତି ଚାଲିଲା। ମାଙ୍କ ମହିମା ଚାରିଆଡ଼େ ପ୍ରଚାରିତ ହେଲା। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଲେ। କେହି ମାଙ୍କୁ ଭକ୍ତିର ରୂପରେ ଦେଖିଲେ, କେହି ମାଙ୍କୁ ମାତୃ ରୂପରେ ଦେଖିଲେ, ଆଉ କେହି କହିଲେ ଯେ ମାଙ୍କ ଶରଣ ନିଏ, ମା ତାଙ୍କୁ କେବେ ଏକା ଛାଡ଼ନ୍ତି ନାହିଁ। ଏହି କାହାଣୀର ସବୁଠାରୁ ବଡ଼ ରହସ୍ୟ ଏଠାରୁ ଆରମ୍ଭ ହୁଏ। ପୁରୀ ଶ୍ରୀମନ୍ଦିରରେ ଯେତେବେଳେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ନବକଳେବର ସମୟ ଆସେ, ସେତେବେଳେ ନୂଆ ଦାରୁ ଖୋଜିବାର ପବିତ୍ର ଯାତ୍ରା ଆରମ୍ଭ ହୁଏ। ଏହା କେବଳ ଗଛ ଖୋଜିବା ନୁହେଁ, ଏହା ହେଉଛି ଦାରୁ ବ୍ରହ୍ମଙ୍କ ଖୋଜା।
ଦଇତାପତି ଓ ସମ୍ପୃକ୍ତ ସେବକମାନେ ବନଯାଗ ଯାତ୍ରାରେ ବାହାରନ୍ତି। କିନ୍ତୁ ଦାରୁ କେଉଁଠି କେଉଁ ଗଛ ଶ୍ରୀଜଗନ୍ନାଥଙ୍କ ଦାରୁ, କେଉଁ ଗଛ ବଳଭଦ୍ରଙ୍କ, କେଉଁ ଗଛ ଦେବୀ ସୁଭଦ୍ରାଙ୍କ, ଏହାର ଉତ୍ତର ପାଇଁ ସେମାନେ କାକଟପୁର ମା ମଙ୍ଗଳାଙ୍କ ଶରଣ ନିଅନ୍ତି। ରାତିର ନୀରବତା। ମାଙ୍କ ମନ୍ଦିରରେ ଦୀପ ଜଳୁଛି। ବନଯାଗ ଦଳ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତାଙ୍କର ଏକମାତ୍ର ଆଶା ମା ରାସ୍ତା ଦେଖାଇବେ। ପରମ୍ପରା ଅନୁସାରେ ମା ସ୍ୱପ୍ନରେ ଦାରୁର ସ୍ଥାନ ସମ୍ପର୍କରେ ସଂକେତ ଦିଅନ୍ତି ବୋଲି ବିଶ୍ୱାସ କରାଯାଏ। ଗଭୀର ରାତି, ଚାରିଆଡ଼େ ନୀରବତା। ହଠାତ୍ ସ୍ୱପ୍ନରେ ପ୍ରକଟ ହୁଅନ୍ତି ମା ମଙ୍ଗଳା। ମା କୌଣସି ସାଧାରଣ ଭାଷାରେ ନୁହେଁ, ସଂକେତରେ ଦେଖାଇ ଦିଅନ୍ତି। ଦାରୁ ଥିବା ଦିଗ। ପ୍ରଭାତ ହୁଏ। ସେବକମାନେ ଜାଗି ଉଠନ୍ତି। ମାଙ୍କ ସଂକେତକୁ ହୃଦୟରେ ରଖି ସେମାନେ ଜଙ୍ଗଲ ଅଭିମୁଖେ ଯାତ୍ରା କରନ୍ତି। ସେମାନଙ୍କ ଆଖି ପଡ଼େ ଏକ ଅଦ୍ଭୁତ ନିମଗଛ ଉପରେ। ଗଛଟିରେ ରହିଛି ପବିତ୍ର ଚିହ୍ନ। ସେମାନେ ବୁଝିଯାଆନ୍ତି ମା ଯେଉଁ ସଂକେତ ଦେଇଥିଲେ ସେଇ ସଂକେତ ସତ୍ୟ ହୋଇଛି। ତେବେ କାହିଁକି ନବକଳେବର ପୂର୍ବରୁ ମାଙ୍କ ଶରଣ, କାହିଁକି ସ୍ୱପ୍ନର ନିଦର୍ଶନ? କାରଣ ଏହି ପରମ୍ପରା ମୂଳରେ ରହିଛି ଗୋଟିଏ ଗଭୀର ବିଶ୍ୱାସ। ଦାରୁ ମଣିଷ ଖୋଜେ ନାହିଁ, ଦାରୁ ବ୍ରହ୍ମ ନିଜେ ନିଜର ସ୍ଥାନ ପ୍ରକାଶ କରନ୍ତି। ଆଉ ସେଇ ପଥରେ ମା ମଙ୍ଗଳା ହେଉଛନ୍ତି ଦିବ୍ୟ ମାର୍ଗଦର୍ଶିକା। ଆଜି ମଧ୍ୟ କାକଟପୁରରେ ହଜାର ହଜାର ଭକ୍ତମାନଙ୍କ ଦର୍ଶନ ପାଇଁ ଆସନ୍ତି। ମାଙ୍କ ପୀଠରେ ଝାମୁଯାତ୍ରା ଭଳି ପ୍ରସିଦ୍ଧ ପର୍ବ ଅନୁଷ୍ଠିତ ହୁଏ। କିନ୍ତୁ ମାଙ୍କ ମହିମା କେବଳ ଏକ ସ୍ଥାନୀୟ ଦେବୀଙ୍କ ପୂଜାରେ ସୀମିତ ନୁହେଁ। ଶ୍ରୀଜଗନ୍ନାଥଙ୍କ ନବକଳେବର ସହ ତାଙ୍କର ଯେଉଁ ପରମ୍ପରା ସମ୍ପର୍କ ରହିଛି, ସେଥିପାଇଁ କାକଟପୁରର ମା ମଙ୍ଗଳାଙ୍କ ପୀଠ ଓଡ଼ିଆ ଭକ୍ତି ପରମ୍ପରାରେ ଏକ ବିଶେଷ ସ୍ଥାନ ରଖେ। ପ୍ରାଚୀ ନଦୀର ଜଳ ଆଜି ମଧ୍ୟ ବହୁଛି। ସେଇ ନଦୀର ତଳେ କେବେ ମାଙ୍କ ବିଗ୍ରହ ଲୁଚିଥିଲା ବୋଲି ଲୋକକଥା କୁହେ। ଏକ ସାଧବ ପୁଅର କାହାଣୀ ମାଙ୍କ ପ୍ରାଚୀନ ଉପାସନା ସହ ଜଡ଼ିତ। ଏକ କାକର ରହସ୍ୟରୁ କାକଟପୁର ନାମର ଲୋକବ୍ୟାଖ୍ୟା ଜନ୍ମ ନେଇଛି। ଆଉ ନବକଳେବର ସମୟରେ ପୁଣି ଥରେ ମାଙ୍କ ନିକଟକୁ ଫେରନ୍ତି ଶ୍ରୀଜଗନ୍ନାଥଙ୍କ ସେବକମାନେ। ତେଣୁ ପ୍ରଶ୍ନଟି ଆଜି ମଧ୍ୟ ରହିଥାଏ, ମା ମଙ୍ଗଳା କେବଳ କାକଟପୁରର ଅଧିଷ୍ଠାତ୍ରୀ ଦେବୀ, ନା ଶ୍ରୀଜଗନ୍ନାଥଙ୍କ ମହାରହସ୍ୟର ଜଣେ ଦିବ୍ୟ ମାର୍ଗଦର୍ଶିକା? ଏହାର ଉତ୍ତର ହୁଏତ ଇତିହାସର ପୃଷ୍ଠାରେ ନୁହେଁ, ଭକ୍ତଙ୍କ ବିଶ୍ୱାସରେ ଲୁଚି ରହିଛି। ତାହେଲେ ଆସନ୍ତୁ ସମସ୍ତେ ମିଶି କହିବା, ଜୟ ମା କାକଟପୁର ମଙ୍ଗଳା।